ନମସ୍କାର ଦର୍ଶକ ବନ୍ଧୁ। ଅନୁଭୂତି ମୋହନରେ ସପ୍ତମ ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଗୁରୁ ବ୍ରହ୍ମା, ଗୁରୁର୍ବିଷ୍ଣୁ, ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ଶ୍ରୀ ନୀଳକଣ୍ଠ ରାଉତକୁ ମୁଁ ପ୍ରଥମେ ସ୍ମରଣ କରି ମୋର ବକ୍ତବ୍ୟ ଆରମ୍ଭ କରୁଛି। ଭୀମଭୋଇଙ୍କ ପରିଭାଷାରେ, ଅନ୍ଧ କବି ଭୀମଭୋଇ, ଯିଏକି ଜନ୍ମରୁ ଅନ୍ଧ, ଜାତିରେ କନ୍ଧ, ତାଙ୍କରି ପରିଭାଷାରେ, ଶୂନ୍ୟ ମନ୍ଦିରେ ବିହାର, ରୂପରେଖ ନାହିଁ ଯାର, ବେନି ପାଦ ନମି ସଇ, ଏକ ପାଦେ ଧର ଧର। ଏହାର ଅର୍ଥ ହେଉଛି, ପ୍ରଭୁଙ୍କର ଦୁଇଟି ପାଦ ଆମ ଶରୀର ଭିତରେ ଅଛି। ଶରୀର ଭିତରେ କେଉଁ ଅଙ୍ଗରେ ଅଛି ନା ନାସା। ନାସା କହନ୍ତେ ନାକ। ନାକର ପବନ ଯେଉଁ ଆମେ ନେଉଛେ ନିଶ୍ୱାସ, କେବେ ହେଲେ ଯିବା ନିଶ୍ୱାସ ଦୁଇ ପୁଡ଼ା ମଧ୍ୟରେ ସମାନରେ ଗତି କରୁନାହିଁ। ଗୋଟିଏ ପୁଡ଼ାରେ ଅଧିକା ଗଲେ ତାର ବିପରୀତ ପୁଡ଼ାରେ, ଅର୍ଥାତ୍ ବାମ ପୁଡ଼ାରେ କମ୍ ପବନ ଯାଏ। ବାମ ପୁଡ଼ାରେ ଯେତେବେଳେ କମ୍ ପବନ ଯାଏ, ନେକ୍ସଟ ତାର ଡାହାଣ ପୁଡ଼ାରେ କମ୍ ପବନ ଯାଏ, ବାମ ପୁଡ଼ାରେ ଅଧିକ ଯାଏ। ବାମ ପୁଡ଼ାରେ ଅଧିକ ଗଲେ ଡାହାଣ ପୁଡ଼ାରେ କମ୍ ଯାଏ। ଅନ୍ଧକବି ଭୀମଭୋଇ ଗୋଟେ ମହାନ ଶିକ୍ଷା ଦେଇଛନ୍ତି ଏଇ କବିତା ମାଧ୍ୟମରେ ପାଠକ ପାଠିକାମାନଙ୍କୁ, ଯାହାକି ଛାତ୍ରମାନଙ୍କର ଜୀବନରେ ଅତୀବ ମୂଲ୍ୟବାନ, ଯେ ବେନି ପାଦ ନମିଶଇ, ଦୁଇ ପୁଡ଼ାରେ ଅଧିକା ପବନ ଯାଉନାହିଁ। ଦକ୍ଷିଣ ପୁଡ଼ାରେ ଅଧିକା ପବନ ଯିବା ସମୟରେ ତମେ ଯାହା ପଢ଼, ସବୁ ସ୍ମରଣ ହେଇଯିବ, ମନେ ରହିଯିବ। ଦକ୍ଷିଣ ପୁଡ଼ାଟା ହେଉଛି ଆମର, ଏଇ ଦକ୍ଷିଣ ପୁଡ଼ା ହେଉଛି ବ୍ରହ୍ମପୁଡ଼ା। ଏଇ ଦକ୍ଷିଣ ପୁଡ଼ା ବାଟେ ଶରୀର ଭିତରକୁ ଆମର ଐଶ୍ୱରିକ ସତ୍ତା, ମାନେ ଈଶ୍ୱରଙ୍କର ଶକ୍ତି ପ୍ରବେଶ କରିଥାଏ। ଏହାର ବିପରୀତ ପାର୍ଶ୍ୱରେ, ଅର୍ଥାତ ଏଇଟା ହେଉଛି ଜୀବପୁଡ଼ା। ଏଇ ଜୀବପୁଡ଼ା ବାଟେ ତମେ ଯେତେବେଳେ ଯାହା ପଢ଼ିଲେ ହେଲେ ମଧ୍ୟ କିଛି ସ୍ମରଣ ଆସିବନି କି ମନ ରହିବନି, ଯେହେତୁ ଏଇଟା ଜୀବ। ଜୀବ ସବୁବେଳେ ବ୍ୟତିକ୍ରମ। ସେ ପ୍ରକୃତି ସହିତ ସବୁବେଳେ ଜଡ଼ିତ। ସେ ସବୁବେଳେ ମାୟା ବନ୍ଧନରେ ବନ୍ଧନ ହେଇକି ରହିଛି। ବିଭିନ୍ନ ପ୍ରକାର ମାୟା ମୋହରେ ସେ ଜଡ଼ିତ ହୋଇକି ରହିଛି। ପ୍ରକୃତି ସହିତ ଜଡ଼ିତ ହେଉଛି ଆମର ଜୀବପୁଡ଼ା। ବ୍ରହ୍ମ ହେଉଛି ଡାହାଣ ପୁଡ଼ା। ଏଇପଟେ ପବନ ଯିବା ଆସିବା କରିବା ସମୟରେ ତମେ ଘଣ୍ଟାଏ ପଢ଼ କି ଦେଢ଼ ଘଣ୍ଟା ପଢ଼, ସବୁ ସ୍ମରଣ ହେଇଯିବ। ଅନୁଭୂତିରେ ମୋହନ। ଜୟ ଜଗନ୍ନାଥ, ଜୟ ମା ଶାରଳା। ନେକ୍ସଟ ଦ୍ୱିତୀୟ କଥା ମୁଁ କହୁଛି, ଖାଲି ପାଠ ପଢ଼ାରେ ନୁହେଁ। ଦ୍ୱିତୀୟ କଥା କ'ଣ? ଖାଇବା ସମୟରେ। ଖାଇବା ସମୟରେ ସବୁବେଳେ ନିରୀକ୍ଷଣ କର, ଆମ ଶରୀର ଭିତରକୁ ଯେଉଁ ପବନ ଯିବା ଆସୁଛି, ଯାଉଛି ଆଉଛି, ତାକୁ ନିରୀକ୍ଷଣ କର। ତାକୁ ନିରୀକ୍ଷଣ କରିକି ସମୟ ପଥ ଅତିକ୍ରମ କର। ଦେଖିବ, ତୁମ ଜୀବନରେ ଧୀରେ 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 ସବୁକିଛି ବ୍ୟତିକ୍ରମ, ସବୁକିଛି ସମସ୍ୟା ସମାଧାନ ହେଇଯିବ। ଭୋଜନ ସମୟରେ ଯଦି ଡାହାଣ ପୁଡ଼ାରେ ଅଧିକା ସମୟ ଯାଉଥିବ, ବ୍ରହ୍ମ ଯାଉଛି ଶରୀର ଭିତରକୁ, ବ୍ରହ୍ମଙ୍କର ସତ୍ତାଟା ପ୍ରବେଶ ହେଉଛି। ତମେ ଯାହା ଖାଇବ, ଏମିତିକି ବହୁତ କଠିନ ଜିନିଷ ଖାଇଲେ ହେଲେ ମଧ୍ୟ ସବୁ ଚୁରମାର ହେଇକି ଭସ୍ମ ହେଇଯିବ, ଜୀର୍ଣ୍ଣ ହେଇଯିବ। କିନ୍ତୁ ତାର ବିପରୀତ ପୁଡ଼ାରେ, ଅର୍ଥାତ ବାମ ପୁଡ଼ା, ଜୀବ ପୁଡ଼ାରେ ଅଧିକା ପବନ ଯାଉଥିବ, ଡାହାଣ ପୁଡ଼ାରେ କମ୍ ଯାଉଥିବା ସମୟରେ ତମେ ଅତି ଲଘୁପାକ ଖାଦ୍ୟ, ଯେ କି ବିସ୍କେଟ୍ ଖଣ୍ଡେ, ନହେଲେ ତ କଦଳୀ ଟିକେ ଖାଇଦେଲେ ମଧ୍ୟ ପେଟ ଗ୍ୟାସ୍ ହେଇଯିବ, ପେଟ ବାମ୍ଫ ହେଇଯିବ, ଗ୍ୟାସ୍ ହେଇଯିବ, ଗ୍ୟାଷ୍ଟ୍ରିକ୍ ହେଇଯିବ ବା ଅଜୀର୍ଣ୍ଣ ହେଇଯିବ। ଭୋଜନ ଗଲା। ଠିକ୍ ସେମିତି ତୃତୀୟ ପଏଣ୍ଟ ହେଉଛି ଗମନ, ମାନେ ଯିବା। ଧରାଯାଉ ଜଣେ ଲୋକ, ଆମର ବାକି ଅଛି 25,000 ଟଙ୍କା। ଯଦି ଡାହାଣ ପୁଡ଼ାରେ ପବନ ଯାଉଥିଲା ସମୟରେ ଆମେ ତା ନିକଟରେ ପହଞ୍ଚିବା, ତେବେ ସେ ଲୋକଟା ବାରଣ୍ଡାରେ ବସିକି ନ୍ୟୁଜ୍ ପେପର୍ ପଢ଼ୁଥିବ, ନହେଲେ ତ ଘରେ ବସିଥିବ, ନହେଲେ ଘରେ ଚଳପ୍ରଚଳ ହେଉଥିବ। ଯଦି ତାର ବିପରୀତ ଦିଗରେ ପବନ ଯିବା ଆସିବା କରୁଛି, ସେଇ ସମୟରେ ସେ ଲୋକଙ୍କ ପାଖକୁ ଯେତେବେଳେ ଯିବା ଆମର ବାକି ପଇସା ଆଦାୟ କରିବା ପାଇଁ, ତେବେ ସେ ହୁଏତ ଅନ୍ୟ କେଉଁ ଗାଁକୁ ଚାଲି ଯାଇଥିବ, ନାଇଁ ଯଦି ବିଲକୁ ଚାଲି ଯାଇଥିବ, ନାଇଁ ଯଦି ଅନ୍ୟ କୌଣସି କାମରେ ଯାଇଥିବ, ନାଇଁ ଯଦି ଫୋନ୍ କଲେ ଫୋନ୍ ସୁଇଚ୍ ଅଫ୍ ଥିବ। ଏଭଳି ଅନୁଭୂତି, ଏଭଳି ସମସ୍ୟା ସବୁ ସୃଷ୍ଟି ହୁଏ। ତେଣୁ ଏଇ ତିନୋଟି ଜିନିଷକୁ ଯେତେବେଳେ ମନେ ରଖିକି ନିଜର କାର୍ଯ୍ୟରେ ବ୍ୟବହାର କରିବ, ତେବେ ସମସ୍ତଙ୍କର ମଙ୍ଗଳ ହେବ। ମୋ ଗୁରୁ ନୀଳକଣ୍ଠ ରାଉତ, ଯିଏକି ବହୁଗ୍ରାମ ଡିଗ୍ରୀ କଲେଜର ଅଧ୍ୟାପକ, ତାଙ୍କ ଠାରୁ ଏଇ ଜ୍ଞାନ ମୁଁ ଶିକ୍ଷା କରୁଛି। ଜୟ ଗୁରୁ, ଜୟ ଜଗନ୍ନାଥ, ଜୟ ମା ଶାରଳା।